ବହୁତ ଜଣ ଆସି ପଚାରନ୍ତି, ସାର୍, ଆମେ ତ ୟଙ୍ଗ ପିଲା ଗୁଡ଼ା, ଆମର ଅନ୍ୟ କୌଣସି ରୋଗ ନାହିଁ, ବାହାର ଜିନିଷ ଆମେ ଏତେ କିଛି ଖାଉନୁ, କିନ୍ତୁ ରିପୋର୍ଟରେ ଆମର କୋଲେଷ୍ଟ୍ରଲ କାହିଁକି ବଢ଼ିଯାଇଛି? ହୁଏତ ଆପଣ ସଠିକ ପାରାମିଟର ଟେଷ୍ଟ କରିନାହାନ୍ତି କିମ୍ବା କୋଲେଷ୍ଟ୍ରଲ କାହିଁକି ବଢ଼େ ତାର କାରଣ ଆପଣ ଜାଣିନାହାନ୍ତି। ଯେତେବେଳେ ଆପଣ ଲିପିଡ ପ୍ରୋଫାଇଲ ଟେଷ୍ଟ କରନ୍ତି, ସେଥିରେ ଚାରିଟା ପାରାମିଟର ଥାଏ: LDL, HDL, total cholesterol, triglyceride। ତ ଏଇ କୋଲେଷ୍ଟ୍ରଲଟା ବଡିରେ କାହିଁକି ବଢେ ଏବଂ ଏହା ଯଦି ବଢିଲା, ତାହା ଶରୀରରେ କ'ଣ କ୍ଷତି କରେ, ଏହାର ନିୟନ୍ତ୍ରଣ ଆପଣ କେମିତି କରିବେ ଏବଂ କୋଉ ମେଡିସିନ ଖାଇବେ, ସବୁବେଳେ କ'ଣ ମେଡିସିନ ଖାଇବା ଦରକାର, ତାହା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି କଥା ହବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କୁ ବୁଝିବା ଦରକାର, ଏଇ ଯୋଉ ରିପୋର୍ଟରେ ଏଲଡିଏଲ, ଏଚଡିଏଲ ଆସେ, ମନେ ରଖିବେ, ଏଲଡିଏଲ ଟା ହଉଛି ଖରାପ ବା ଆପଣଙ୍କ ପାଇଁ ଶତ୍ରୁ, ଏଚଡିଏଲ ଆପଣଙ୍କ ଦେହ ପାଇଁ ଭଲ। ତ ଏଚଡିଏଲ ଯେତେ ବେଶୀ ରହିବ ସେତେ ଭଲ, ଏଲଡିଏଲ ଯେତେ କମ ରହିବ ସେତେ ଭଲ। ତ କୋଉ କାରଣ ପାଇଁ କୋଲେଷ୍ଟ୍ରଲଟା ବଢେ? ପ୍ରଥମ କଥା ହେଲା ଡାଏଟ। ଯୋଉମାନେ ବେଶୀ ଅଏଲ ବା ଘିଅ ବା ଯୋଉ ତେଲକୁ ୟୁଜ୍ କରୁଛନ୍ତି, ତାକୁ ବାରମ୍ବାର ଗରମ କରି ୟୁଜ୍ କରୁଛନ୍ତି, ଘିଅ, ଲହୁଣୀ ଏବଂ ରେଡ୍ ମିଟ୍, ସ୍ମୋକିଂ, ଆଲକୋହଲ, ଏଗୁଡ଼ା ମୋଷ୍ଟ କମନ ଯୋଉଟାକୁ ଆପଣ କୋଲେଷ୍ଟ୍ରଲ ଶରୀରରେ ବଢାଏ। ବହୁ ଜଣ କରନ୍ତି। ଆମେ ତ ବହୁ ଜଣ ୟଙ୍ଗ ପିଲାମାନଙ୍କର କାହିଁ କୋଲେଷ୍ଟ୍ରଲ ବଢିଥାଏ? Because of ସେଡେଣ୍ଟାରୀ ଲାଇଫଷ୍ଟାଇଲ। ସେମାନେ ଏକ୍ସରସାଇଜ କମ କରନ୍ତି। ଆପଣ ଯଦି ଏକ୍ସରସାଇଜ କମ କରିବେ, ଚଲାବୁଲା କମ କରିବେ, ଆପଣଙ୍କ ବଡିରୁ ମେଟାବୋଲାଇଜ କମ ହବ, ଏହା ଲିଭରରେ ଜମା ହେଇକି ରହିବ। ରାତିରେ କମ ଟାଇମ ଶୋଇବା, ବେଶୀ ଷ୍ଟ୍ରେସ୍ ନବା, ଏସବୁ ୟଙ୍ଗ ମାନଙ୍କର କୋଲେଷ୍ଟ୍ରଲ ବଢିବାର ଗୋଟେ ମୁଖ୍ୟ କାରଣ। ଆଉ କେତେ କ୍ଷେତ୍ରରେ ଫ୍ୟାମିଲିଆଲ, ମାନେ ଫ୍ୟାମିଲିରେ ଅନ୍ୟମାନଙ୍କର ଯେତେବେଳେ କୋଲେଷ୍ଟ୍ରଲ ବଢିଥାଏ କିମ୍ବା ଟ୍ରାଇଗ୍ଲିସରାଇଡ୍ ବଢିଥାଏ, ତେବେ ସେଥିପାଇଁ ମଧ୍ୟ ଆମର ବଢିଥାଏ। ଏହା ବଢିଲେ କ'ଣ କ୍ଷତି କରିବ? ଏହା ଯଦି ଶରୀରରେ ବଢେ, ସବୁ ରକ୍ତନଳୀରେ ଜମା ହୁଏ। ମନେକର ବ୍ରେନ୍ ରକ୍ତନଳୀ ଜମା ହେଲେ ଏହା ଷ୍ଟ୍ରୋକ୍ ହେଇପାରେ। ଆପଣଙ୍କ ହାର୍ଟରେ ରକ୍ତନଳୀ ଜମା ହେଲେ ଏହା ଆପଣଙ୍କୁ ହାର୍ଟ ଆଟାକ୍ ଭଳି ରୋଗ କରିଥାଏ ବା ମାୟୋକାର୍ଡିଆଲ ଇନଫାର୍କସନ ଭଳି ରୋଗ କରିଥାଏ। ଏହା ଗୋଡ଼ କିମ୍ବା ହାତର ରକ୍ତନଳୀରେ ମଧ୍ୟ ଜମା ହେଇଥାଏ, ବାନ୍ଧିକି ମଧ୍ୟ ସେ ରକ୍ତନଳୀକୁ ଖରାପ କରିଥାଏ। ତେଣୁ ମୁଖ୍ୟ ହେଲା ଆମେ କେମିତି ତାକୁ କଣ୍ଟ୍ରୋଲ କରିବା। ଆମକୁ 20 ବର୍ଷ ପରେ ଥରେ ଲିପିଡ ପ୍ରୋଫାଇଲ ଟେଷ୍ଟ କରିବେ। ଯଦି ଆପଣଙ୍କ ନର୍ମାଲ ଅଛି, 10 ବର୍ଷକୁ 5 ବର୍ଷକୁ ଥରେ କଲେ ଚଳିବ। କିନ୍ତୁ ଆପଣ ଯଦି ରିସ୍କ ଫ୍ୟାକ୍ଟର ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିଡନୀ ରୋଗ ଅଛି, ଆଗରୁ ହାର୍ଟ ରୋଗ ଅଛି, ମଝିରେ ମଝିରେ ଡକ୍ଟରଙ୍କୁ ଦେଖେଇକି ଆପଣଙ୍କୁ ଏହି ଲିପିଡ ପ୍ରୋଫାଇଲ ଯାଞ୍ଚ କରିବାକୁ ପଡିବ। ସମସ୍ତେ ଜାଣିଛନ୍ତି ଏଚଡିଏଲ, ଏଲଡିଏଲ, ଟ୍ରାଇଗ୍ଲିସରାଇଡ୍। କେହି ଜାଣିନାହାନ୍ତି ଆଉ ଗୋଟେ ଅଛି, ନୂଆ ଆସିଛି, ଏବେ ଅପଡେଟ୍ ଆସିଛି ଯେ ଏଇ ଆପୋ ବି ଗୋଟେ ପ୍ରୋଟିନ୍ ଅଛି, ତାହାକୁ ମଧ୍ୟ ଆମେ ଟେଷ୍ଟ କରିବା। ବେଳେ ବେଳେ ଆମର ଏଇ କୋଲେଷ୍ଟ୍ରଲ କମ୍ ଥିବ, କିନ୍ତୁ ଏଇ ଆପୋ ବି ଯୋଉଟା କି ମେଜର ଆପଣଙ୍କୁ ଡିଟରମାଇନ୍ କରେ ଆପଣଙ୍କୁ କେତେ ହାର୍ଟ ରୋଗ ହେଇପାରେ, ଏଇ ଆପୋ ବି ପ୍ରୋଟିନର ପରିମାଣ ଦେଖିବାକୁ ପଡିବ। କାରଣ ଏଇ ଯୋଉ କୋଲେଷ୍ଟ୍ରଲ, ଏଇ ଆପୋ ବି ହଉଛି ଗୋଟେ ଟ୍ରକ୍ ଭଳିଆ ଗାଡି, ତା ଦେହରେ ଲୋଡ ହେଇକି ଯାଆନ୍ତି। ତେଣୁ ଏଇ ଟ୍ରକ୍ ସଂଖ୍ୟା ଯଦି ବଢିବ, କିନ୍ତୁ ଆପଣ କୋଲେଷ୍ଟ୍ରଲ ସଂଖ୍ୟା କମ୍ ଥିବ, ଏଇ ଟ୍ରକ୍ ସଂଖ୍ୟା ବଢିଲେ ମଧ୍ୟ ଆପଣଙ୍କୁ ରୋଗ ବେଶୀ ହେଇପାରେ। ତେଣୁ ଏଇ ଆପୋ ବି ମଧ୍ୟ ଆପଣ ଟେଷ୍ଟ କରିବା ଅତି ଜରୁରୀ, ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ଥିବ। Normal LDL target less than 100, କିନ୍ତୁ ଆପଣ ଯଦି ହାର୍ଟ ରୋଗ ଥିବ, କିଡନୀ ରୋଗ ଥିବ, ଲେସ୍ ଦାନ୍ 50 ରହିବା ଦରକାର। ଟ୍ରାଇଗ୍ଲିସରାଇଡ୍ ଲେସ୍ ଦାନ୍ 150 ରହିବା ଦରକାର। ଏଚଡିଏଲ 40 ଉପରେ ରହିଲେ ଭଲ। ଯେତେ ବେଶୀ ହବ, ଶରୀର ପାଇଁ ସେତେ ଭଲ। ଟ୍ରିଟମେଣ୍ଟ କ'ଣ? ଲାଇଫଷ୍ଟାଇଲ ମଡିଫିକେସନ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଟାଇମରେ ଖାଇବା, ଶୋଇବା, ଷ୍ଟ୍ରେସ୍ କମ୍ ନେବା, ଏକ୍ସରସାଇଜ କରିବା, ୟୋଗା କରିବା, ଏସବୁ ମଧ୍ୟ କଲେ ବହୁତ ପରିମାଣରେ ଆମର କୋଲେଷ୍ଟ୍ରଲ କଣ୍ଟ୍ରୋଲ ହେଇଥାଏ। ଯଦି ଏହା ନ କମେ, ବହୁତ କ୍ଷେତ୍ରରେ ନ କମିଲେ ଆମେ ମେଡିସିନ ଷ୍ଟାର୍ଟ କରିଥାଉ। ଗୋଟେ ଅଛି ଷ୍ଟାଟିନ୍ ଗ୍ରୁପର ଡ୍ରଗ୍। କୋଉଥିପାଇଁ ଦେବୁ, ସେଥିପାଇଁ ଡକ୍ଟର ପରାମର୍ଶ କରାନ୍ତୁ। ଆପଣଙ୍କର ଫାଇବ୍ରେଟ୍ ଗ୍ରୁପର ଡ୍ରଗ୍ ଅଛି, ଏଜେଟିମିବ୍ ଗ୍ରୁପର ଡ୍ରଗ୍ ଅଛି। ତେଣୁ କୋଉଥିପାଇଁ କ'ଣ ଦରକାର, ସମସ୍ତ ଅଲଗା ଅଲଗା ଇଣ୍ଡିକେସନ, ଡକ୍ଟରଙ୍କୁ ଦେଖେଇ ପ୍ରପର ଡୋଜରେ ପ୍ରପର ଡ୍ୟୁରେସନ ନବା ଦରକାର। ତ ବନ୍ଧୁଗଣ, ଏହା ଥିଲା କୋଲେଷ୍ଟ୍ରଲ ବଢିବାର କାରଣ କ'ଣ, କ'ଣ ଟେଷ୍ଟ କରିବେ ଏବଂ କେମିତି ଏହାକୁ କଣ୍ଟ୍ରୋଲ କରିବେ, ଟ୍ରିଟମେଣ୍ଟ କେତେବେଳେ କରିବେ, କୋଉ ଟ୍ରିଟମେଣ୍ଟ କରିବେ, ଡକ୍ଟରଙ୍କ ପାଖକୁ କେତେବେଳେ ଯିବେ। ଯଦି ଆପଣ ମନରେ କୌଣସି ପ୍ରଶ୍ନ ଥାଏ, ତଳେ ଲେଖିକି ଜଣାନ୍ତୁ ଏବଂ କୌଣସି ବି ଯଦି ଆପଣଙ୍କର ଲିପିଡ ପ୍ରୋଫାଇଲ ଆବନର୍ମାଲିଟି ଅଛି କି ଟ୍ରାଇଗ୍ଲିସରାଇଡ୍ ବଢିଛି, କୋଲେଷ୍ଟ୍ରଲ ବଢିଛି, କୋଉଟା ଆପଣଙ୍କର ବେଶୀ ବଢିଛି, କମେଣ୍ଟରେ ସେଟା ଲେଖିକି ଜଣାନ୍ତୁ। Thank you.